ଭାରତୀୟ ରେଳରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି, ସେଇଥିପାଇଁ ଏହା ପାଲଟିଛି ଆମ ଦେଶର ଲାଇଫ୍ ଲାଇନ୍। ଅଧିକାଂଶ ଲୋକ ଟ୍ରେନ୍କୁ ତାର ନମ୍ବର କାରଣରୁ ନୁହଁ, ବରଂ ନାଁରୁ ହିଁ ଜାଣିଥାନ୍ତି। ଟ୍ରେନ୍ର ନମ୍ବର ଭଳି ଏହାର ନାମ ମଧ୍ୟ ଅଲଗା ଅଲଗା ରହିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଟ୍ରେନ୍ର ନାଁ କେମିତି ରଖାଯାଏ? କ'ଣ କେବେ ଏ ପ୍ରଶ୍ନ ଆପଣଙ୍କ ମନକୁ ଆସିଛି? ଆପଣ ତ ଟ୍ରେନ୍ର ନାଁ କହୁଛନ୍ତି, କିନ୍ତୁ ଏଇ ନାଁ କେମିତି ରଖାଗଲା, କ'ଣ ଏ ବିଷୟରେ ଆପଣ ଜାଣିଛନ୍ତି? ବାସ୍ତବରେ ଟ୍ରେନ୍ର ନାମ ଟ୍ରେନ୍ର ବିଶେଷତ୍ୱକୁ ନେଇ ରଖାଯାଏ। ତାହେଲେ ଆସନ୍ତୁ ଜାଣିବା ରାଜଧାନୀ ଟ୍ରେନ୍ର ନାମ କେମିତି ଦିଆଗଲା। ଆମ ସମସ୍ତଙ୍କର ଅତି ପରିଚିତ ରାଜଧାନୀ ଟ୍ରେନ୍ ନାମ କାହିଁକି ଓ କେମିତି ଦିଆଗଲା? ବାସ୍ତବରେ ଏହି ଟ୍ରେନ୍ର ଯାତ୍ରା ଗୋଟିଏ ପ୍ରଦେଶରୁ ଅନ୍ୟ ପ୍ରଦେଶର ରାଜଧାନୀକୁ କରାଯାଏ, ଯେମିତି ଦେଶର ରାଜଧାନୀ ଦିଲ୍ଲୀ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଯୋଡ଼ୁଛି ଏହି ରାଜଧାନୀ ଏକ୍ସପ୍ରେସ। ସେଥିଲାଗି ଏହାର ନାଁ ହୋଇଛି ରାଜଧାନୀ। ରାଜଧାନୀ ଦିଲ୍ଲୀ ସମେତ ରାଜ୍ୟର ରାଜଧାନୀ ମଧ୍ୟରେ ଦ୍ରୁତ ଗତିରେ ଯାତାୟତ କରେ ଏହି ଟ୍ରେନ୍। ଲୋକଙ୍କ ଯାତ୍ରାକୁ ସହଜ ବନାଇବା ପାଇଁ ରାଜଧାନୀ ଟ୍ରେନ୍ର ଆରମ୍ଭ କରାଯାଇଥିଲା। ରାଜଧାନୀ ଟ୍ରେନ୍ ନିଜର ଦ୍ରୁତ ଗତି ଏବଂ ବିଭିନ୍ନ ସୁବିଧା ଥିବା କାରଣରୁ ଲୋକଙ୍କର ଅତି ପ୍ରିୟ ହୋଇପାରିଛି। ଏବେ ଏହାର ଗତି 140 କିଲୋମିଟର ପ୍ରତି ଘଣ୍ଟା ରହିଛି। ଅବଶ୍ୟ ଏହାର ଦ୍ରୁତ ଗତିକୁ ମଝିରେ ମଝିରେ ଅପଗ୍ରେଡ୍ କରାଯାଉଛି। ଏବେ ଆସନ୍ତୁ ଜାଣିବା ଶତାବ୍ଦୀ ନାମ ଦିଆଯିବା ପଛର କାରଣ। ଆଉ ଏକ ସ୍ପିଡ୍ ଟ୍ରେନ୍ ହେଉଛି ଶତାବ୍ଦୀ ଏକ୍ସପ୍ରେସ୍, ଦେଶର ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ଟ୍ରେନ୍ ମଧ୍ୟରୁ ଗୋଟିଏ। ଦୂର ଯାତ୍ରା ପାଇଁ ଏହି ଟ୍ରେନ୍କୁ ଲୋକେ ପସନ୍ଦ କରନ୍ତି। ଶତାବ୍ଦୀର ଗତି ଘଣ୍ଟାକୁ 160 କିଲୋମିଟର। ଏଥିରେ କୌଣସି ସ୍ଲିପର କୋଚ୍ ନଥାଏ, ବରଂ ଏସି ଚେୟାର କାର୍ ଏବଂ ଏକ୍ଜିକ୍ୟୁଟିଭ୍ ଚେୟାର କାର୍ ରହିଥାଏ। ଏବେ ଆସନ୍ତୁ ଜାଣିବା ଶତାବ୍ଦୀର ନାମକରଣ କେମିତି ହେଲା। ଏହାର ନାମ ଶତାବ୍ଦୀ ଏଥିପାଇଁ ରଖାଗଲା କାରଣ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ 100ତମ ଜନ୍ମଦିନ ଅର୍ଥାତ 1999ରେ ଏହି ଟ୍ରେନ୍ର ଶୁଭାରମ୍ଭ କରାଯାଇଥିଲା। ଚାଚା ନେହେରୁଙ୍କ ଜନ୍ମ ଶତାବ୍ଦୀ ଦିନ ଏହି ଟ୍ରେନ୍କୁ ଚଲାଯାଇଥିବାରୁ ଏହାର ନାମ ରହିଲା ଶତାବ୍ଦୀ। ଦୁରନ୍ତ ଟ୍ରେନ୍ର ନାମ ପଛର କାହାଣୀ ଜାଣନ୍ତୁ। ଦୁରନ୍ତର ଗତି ଘଣ୍ଟାକୁ 140 କିଲୋମିଟର। ଏହି ଟ୍ରେନ୍ରେ କମ୍ ଷ୍ଟପେଜ୍ ରହିଥାଏ ଏବଂ ଲମ୍ବା ଯାତ୍ରା କରିଥାଏ। ଦୁରନ୍ତର ନାମ ବଙ୍ଗଳା ଶବ୍ଦ ନିର୍ବାତ ଅର୍ଥାତ୍ ରେଷ୍ଟଲେସ୍ରେ ଦିଆଯାଇଛି। ଯେହେତୁ ଏହି ଟ୍ରେନ୍ରେ ଷ୍ଟପେଜ୍ ବହୁତ କମ୍, ସେଥିପାଇଁ ଏହାକୁ ରେଷ୍ଟଲେସ୍ ବା ଦୁରନ୍ତ ନାମ ଦିଆଯାଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଦୁରନ୍ତକୁ ପ୍ରତିଦିନ ଚଲାଯାଏ ନାହିଁ, କେବଳ ବିଶେଷ ପରିସ୍ଥିତିରେ ହିଁ ଚଲାଯାଇଥାଏ, ନହେଲେ ଏହା ସପ୍ତାହରେ 2-3 ଦିନ ଚାଲିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓକୁ ଦେଖିବା ପରେ ଆପଣ ଜାଣିସାରିଥିବେ ଯେ ଟ୍ରେନ୍ର ନାମକରଣ କେମିତି ହେଲା। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥାନ୍ତୁ।